ମଧୁପୁର ନାମରେ ଗୋଟେ ଗ୍ରାମଟେ ଥିଲା। ସେ ଗ୍ରାମରେ ହରି ଓ ନାଳୁ ରହୁଥିଲେ। ସେମାନେ ଦୁହେଁ ଭଲ ସାଙ୍ଗ ଥିଲେ। ପ୍ରତ୍ୟେକ ଦିନ ସେମାନେ ସ୍କୁଲକୁ ଯାଉଥାନ୍ତି, ସାଙ୍ଗରେ ପାଠ ପଢୁଥାନ୍ତି। ସେ ଦୁହିଁଙ୍କ ମଧ୍ୟରେ ହରି ଭାରି ଚତୁର ଥିଲା। ଦିନକର କଥା, ହରିର ମା ହରିକୁ ପରିବା ଆଣିବାକୁ କହିଲେ। ହରି, ହଁ ମା। ପୁଅରେ ଘରେ ପରିବା ସରିଯାଇଛି। ଏଇନେ ତୋ ବାପା ବି ଘରେ ନାହାନ୍ତି। ତୁ ଗୋଟିଏ କାମ କର, ଏଇ ବ୍ୟାଗକୁ ନେଇ ଗାଁ ପାଖ ହାଟରୁ ପରିବା ସବୁ ନେଇ ଆସ। ହଉ ଠିକ୍ ଅଛି ମା, ମୋତେ ବ୍ୟାଗ ଦିଅ। ଆଉ ଶୁଣ, ସାଙ୍ଗରେ ନାଳୁକୁ ବି ନେଇଯା। ଦେଖିକରି ଯିବ, ରାସ୍ତାରେ ଜଙ୍ଗଲ ପଡ଼ିବ। ହଁ ହଁ ମା, ତୁମେ ଚିନ୍ତା କରନି। ଏଇ ଆମେ ଗଲୁ, ଏଇ ଆମେ ଆସିଲୁ। ଆମେ ତ ଚାଲି ଆସିଲେ, କିନ୍ତୁ ମୋତେ ଭାରି ଡର ଲାଗୁଛି। ଶୁଣିଥିଲି ସେ ଜଙ୍ଗଲରେ କୁଆଡ଼େ ବାଘ ଭାଲୁ ରୁହନ୍ତି। ଯଦି ଆମ ଆଗକୁ ବାଘ ଭାଲୁ ବାହାରି ଆସନ୍ତି, ବୁଝିଲୁ ନା ହରି, ମୋର ମଲା ଖବର ଆମ ଘରେ ଦେଇ ଆସିବୁ। ଆରେ ତୁ ତ ଖାଲି ଖାଲି ଡରୁଛୁ। ସମସ୍ତେ ତ ହାଟକୁ ସେଇ ରାସ୍ତା ଦେଇ ଯାଆନ୍ତି। କାହାର ତ କିଛି ହେଇନି। ହେଲେ ଯେ ମୋର ଘରେ ମାଆକୁ ଜଣେଇନି ଯେ ମୁଁ ହାଟକୁ ଯାଉଛି ବୋଲି। ପୁଣି ଆସୁ ଆସୁ ଯଦି ସନ୍ଧ୍ୟା ହୋଇଯିବ ନା, ତାହେଲେ ମାଆ ମୋତେ ଗାଳି କରିବ। ଆରେ କିଛି ହବ ନାହିଁ, ମୁଁ ପରା ତୋ ପାଖେ ପାଖେ ଅଛି। ହରି ଓ ନାଳୁ ଦୁହେଁ କଥା ହୋଇ ଜଙ୍ଗଲ ଭିତର ଦେଇ ଯାଉଥାନ୍ତି। ନାଳୁ ଶୁଣିଥିଲା ଯେ ଗାଁ ଲୋକେ କହୁଥିଲେ କୁଆଡ଼େ ଜଙ୍ଗଲ ଭିତରେ ହିଂସ୍ର ଭାଲୁଟିଏ ଅଛି। ସେଥିପାଇଁ ସେ ଡରି ଡରି ଚାଲୁଥାଏ। ଜଙ୍ଗଲ ଭିତରେ କିଛି ବାଟ ଗଲା ପରେ ହଠାତ୍ କିନା ଭିତରୁ କିଛି ଗୋଟେ ଶବ୍ଦ ଶୁଭିଲା। ହରି ନାଳୁ ଦୁହେଁ ଡରି ଛିଡ଼ା ହୋଇଗଲେ। ଦୁଇଜଣ ଡରରେ ଇଆଡ଼େ ସିଆଡ଼େ ଅନେଇ ଶବ୍ଦ କୁଆଡ଼ୁ ଆସୁଛି ବୋଲି ଚାହିଁଲେ। ଠିକ୍ ସେତିକିବେଳେ ସେମାନଙ୍କୁ ଭାଲୁ ଦୂରରୁ ଆସୁଥିବାର ଦେଖାଗଲା। ହରି, ମୁଁ କହୁଥିଲି ନା, ମୋତେ ଭାରି ଡର ଲାଗିଲାଣି। ଏବେ ଆମେ କ'ଣ କରିବା? ଆରେ ଡରନା, ମୋ ପାଖରେ ଗୋଟେ ଉପାୟ ଅଛି। ଚାଲ ଆମେ ଏଇ ଗଛ ଉପରକୁ ଉଠିଯିବା। ଭାଲୁ ତ ଗଛ ଚଢ଼ା ଜାଣିନି। ହଁ, ଶୀଘ୍ର ଉଠିଯିବା ଚାଲ। ଭାଲୁ ପାଖେଇ ଆସିବାର ଦେଖି ହରି ଗଛକୁ ଚଢ଼ିବାକୁ ଲାଗିଲା। ଆଉ ଗଛ ଉପରେ ଯାଇ ଡାଳରେ ବସିଗଲା। କିନ୍ତୁ ନାଳୁ ତଳେ ଛିଡ଼ା ହୋଇଥାଏ। ହରି, ତୁ ତ ଗଛ ଉପରକୁ ଚଢ଼ିଗଲୁ, ମୁଁ କ'ଣ କରିବି? ମୋତେ ଟିକେ ଧର, ମୁଁ ଉପରକୁ ଯିବି। ଭାଲୁ ପାଖେଇ ଆସିଲାଣି। ତୁ ଆଉ ଗୋଟେ ଗଛ ଦେଖ। ଏ ଗଛ ଡାଳରେ କେବଳ ଜଣେ ବସିପାରିବ। ଆରେ ମୋତେ ଗଛ ଚଢ଼ା ଆସିନାହିଁ। ଶୀଘ୍ର ମୋତେ ଉପରକୁ ଟାଣ, ନହେଲେ ଭାଲୁ ମୋତେ ଖାଇଦେବ। ତତେ କ'ଣ ଦେଖାଯାଉନା ଏ ଡାଳରେ ଦୁଇଜଣ କ'ଣ ବସିପାରିବେ? ଶୀଘ୍ର ଯାଇ ଆଉ ଗୋଟେ ଗଛରେ ଚଢ଼ିଯା। ଧୀରେ ଧୀରେ ଭାଲୁ ନାଳୁ ପାଖକୁ ଆସୁଥାଏ। ନାଳୁ ଡରରେ କ'ଣ କରିବ ବୋଲି କିଛି ଭାବିପାରୁ ନଥାଏ। ହଠାତ୍ କିନା ତାର ମନେ ପଡ଼ିଲା, ସେ ବହିରେ ପଢ଼ିଥିଲା କି ଭାଲୁ କେବେ ମଲା ମଣିଷ ଖାଏ ନାହିଁ। ତେଣୁ ନାଳୁ ନିଶ୍ୱାସ ବନ୍ଦ କରି ଗଛ ମୂଳରେ ଶୋଇଗଲା ଆଉ ମଲା ମଣିଷ ପରି ଅଭିନୟ କଲା। ଭାଲୁ ନାଳୁ ପାଖକୁ ଆସିଲା ଆଉ ତାକୁ ଶୁଙ୍ଘିବାକୁ ଲାଗିଲା। ଭାଲୁ କିଛି ସମୟ ନାଳୁକୁ ଶୁଙ୍ଘିଲା ପରେ ସେଠାରୁ ସେ ପଳାଇଗଲା। ଆଉ ଭାଲୁ ସେଠାରୁ ଗଲା ପରେ ହରି ଗଛରୁ ଓହ୍ଲାଇ ନାଳୁ ପାଖକୁ ଆସିଲା। ନାଳୁ ଉଠ, ଭାଲୁ ପଳେଇଲାଣି ପରା। ହଁ, ବଞ୍ଚିଗଲା ମଣିଷ ଆଜି। ହଉ, ଚାଲ ଯିବା। ହଁ ଚାଲ। ଏଥିରୁ ସମସ୍ତେ କ'ଣ ଜାଣିଲ? ପ୍ରକୃତ ବନ୍ଧୁ ସିଏ
ଯିଏ ସବୁବେଳେ ସାହାଯ୍ୟ କରିଥାଏ।